ଜାତକ ପାଇଁ ଯୋଗକାରକ ଗ୍ରହ ଦଶମାଧିପତି ଏବଂ କର୍ମାଧିପତି ଆୟ ଅଧିପତି ହେଇଥିବାରୁ ଶନି ଇଏ ପଞ୍ଚମ ଭାବରେ ଥିବାରୁ ବହୁତ ଭଲ ଫଳ ମଧ୍ୟ ମିଳିବ। ସେଥିପାଇଁ ଚିନ୍ତା କରନ୍ତୁନି, ପ୍ରତିକାରର କୌଣସି ଆବଶ୍ୟକ ବି ନାହିଁ। ଏଥର ନିଶ୍ଚୟ ସେ ପାଇବେ ଡାକ୍ତରୀ ପଢିବାର ସୁଯୋଗ। ଏବେ ଆଉ ଜଣେ ଦର୍ଶକ ବନ୍ଧୁ ଅଛନ୍ତି, କଣ ତାଙ୍କର ସମସ୍ୟା ଜାଣିବେ। ହ୍ୟାଲୋ, ହଁ ହ୍ୟାଲୋ, ହଁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହଁ ସାର୍ ନମସ୍କାର। ନମସ୍ତେ, କହୁଥିଲି ରାଜସ୍ଥାନ, ମୁଁ କହୁଥିଲି ସୌଦାବିନୀ, ମୋ ପୁଅ ବିଷୟରେ ଟିକେ ଜାଣିବାକୁ। ହଁ ସୌଦାବିନୀ ମ୍ୟାଡମ, ପୁଅ ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ? ଆଜ୍ଞା। ପୁଅଙ୍କର ଜନ୍ମ ତାରିଖ କୁହନ୍ତୁ। 20/10/2018। 20/10/2018। ଆଜ୍ଞା। ଜନ୍ମ ସମୟ? ରାତି 10:10। ଆଜ୍ଞା। ଜନ୍ମ ସ୍ଥାନ କୋଉଠି? ଭଦ୍ରକ ମେଡିକାଲ। କଣ ଜାଣିବାକୁ ଚାହୁଁଛନ୍ତି? ଦେହ ଭଲ ନ ରହିବାର ଏକମାତ୍ର କାରଣ ହଉଛି ବର୍ତ୍ତମାନ ରାହୁ ମହାଦଶା ଯେହେତୁ ଭୋଗ ହଉଛି, ରାହୁ ମହାଦଶାରେ ଶୁକ୍ର ଅନ୍ତର୍ଦ୍ଦଶା ଭୋଗ ହଉଛି, ଥଣ୍ଡା ଜନିତ ପୀଡା ପାଇବେ, ଗ୍ୟାସ ରୋଗ ମଧ୍ୟ ସୃଷ୍ଟି ହବ। ଏଥିପାଇଁ ରାହୁ ମହାଦଶା ଭୋଗ ହଉଥିବା ସମୟରେ ଯଦି ବେଲପତ୍ର ତ୍ରିଶାଖା ବେଲପତ୍ର ତିନୋଟି ପ୍ରତ୍ୟେକ ଦିନ ସକାଳୁ ଚୋବେଇକିରି ଖାଆନ୍ତି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଇଏ ହଉଛି ଉଦାହରଣ ବା ଆମର ଉପଦେଶ। ଯଦି ୟାକୁ ଗ୍ରହଣ କରନ୍ତି ତାହେଲେ ନିଶ୍ଚୟ ରାହୁ ମହାଦଶାରେ କୌଣସି ପୀଡା ଭୋଗ କରିବେ ନାହିଁ, ଭବିଷ୍ୟତ ଜୀବନ ଅତ୍ୟନ୍ତ ଉଜ୍ଜଳମୟ ହବ। ଏବେ ସମୟ ହେଇଯାଇଛି ନେଇଯିବା ଗୋଟେ ଛୋଟ ବିରତି।